ଶ୍ରୀ ଶ୍ରୀ ଠାକୁର ଓ ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦ ଭରା ଜୟଗୁରୁ। ଆଜିର ଆଲୋଚନା ପ୍ରସଙ୍ଗଟି ହେଉଛି ନାରୀମାନଙ୍କର ଶିକ୍ଷା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନାରୀ ଏବଂ ପୁରୁଷ ଦୁହିଁଙ୍କର ଏ ସଂସାରରେ ପ୍ରୟୋଜନ ରହିଛି, ତେଣୁ ଶିକ୍ଷା ଗ୍ରହଣ କରିବା ବି ଦୁହିଁଙ୍କର ଆବଶ୍ୟକତା ରହିଛି। କାରଣ ଶିକ୍ଷାରୁ ବଢ଼େ ଦକ୍ଷତା। ମୁଁ ଏଠାରେ କେବଳ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର ଶିକ୍ଷା କଥା କହୁନି। ଏ ଶିକ୍ଷା ଆମର ଚାକିରି ଖଣ୍ଡିଏ ନିମିତ୍ତ ନିହାତି ଆବଶ୍ୟକ, କିନ୍ତୁ ଏହା ବ୍ୟତୀତ ଘରୋଇ ଶିକ୍ଷା ବା ପରିବାରଗତ ଶିକ୍ଷା ବି ଆବଶ୍ୟକ, ଖାସ୍ କରି ନାରୀମାନଙ୍କ ପାଇଁ। କାହିଁକିନା ଆମେ ଜାଣୁଛନ୍ତି ଘରର ରାଜା ପୁରୁଷ ହୋଇଥିବା ବେଳେ ମନ୍ତ୍ରୀ ଭଳି କାର୍ଯ୍ୟ କରିଥାନ୍ତି ନାରୀ। ରୋଜଗାର କରି ନିଜ ପରିବାରକୁ ପ୍ରତିପୋଷଣ କରିବାର ଦାୟିତ୍ୱ ପୁରୁଷମାନଙ୍କ ଉପରେ ଥିବାବେଳେ ପରିବାରଟିକୁ ସୁଚାରୁ ରୂପେ ତୁଲେଇ ନେବାରେ ରହିଥାଏ ନାରୀମାନଙ୍କର ଅସୀମ ଭୂମିକା। ନାରୀମାନେ ଉଚ୍ଚଶିକ୍ଷିତ ହେବା ଦରକାର, କିନ୍ତୁ ସେହି ଶିକ୍ଷା ପରିମାର୍ଜିତ ହେବା ଦରକାର, ଯେପରି ତାହା ତାଙ୍କର କଥାବାର୍ତ୍ତା, ଚରିତ୍ର ଓ ବ୍ୟବହାରରେ ଫୁଟି ଉଠିବ। ଶ୍ରୀ ଶ୍ରୀ ଠାକୁର ନାରୀର ନୀତିରେ କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଅର୍ଥାତ୍ ଠାକୁର କହୁଛନ୍ତି, ମୋର ଝିଅ, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ଏହିପରି ହେବା ଦରକାର ଯେପରି ପୁରୁଷ ଓ ଜନସାଧାରଣଙ୍କ ମନରେ ଏମିତି ଏକ ଭାବ ସୃଷ୍ଟି କରିବ, ସେମାନେ ମୁଗ୍ଧ ହୋଇ, ବୁଦ୍ଧ ହୋଇ, ତୃପ୍ତ ହୋଇ, କୃତାର୍ଥ ହୋଇ ମଥା ନୁଆଇ କହିବାକୁ ବାଧ୍ୟ ହେବେ, ମା ମୋର, ଜନନୀ ମୋର। ତେବେ ତୁମେ ନାରୀ, ତେବେ ତୁମେ ସତୀ। ମୁଗ୍ଧ ମଣିଷ କେଉଁଥିରେ ହୁଅନ୍ତି? ମୁଗ୍ଧ ମଣିଷ ଜ୍ଞାନରେ ହୁଅନ୍ତି, ଚଳନୀରେ ହୁଅନ୍ତି, କର୍ତ୍ତବ୍ୟରେ ହୁଅନ୍ତି, ବ୍ୟବହାର ଓ ସେବାରେ ହୁଅନ୍ତି। ନାରୀଙ୍କ ନିମିତ୍ତ ଆଉ ଗୋଟିଏ କଥା କହିଛନ୍ତି, ସ୍ୱାମୀର ଦୋଷ ଧରିବୁନିଟି କହିବୁନିଟି ଖୁଣ୍ଟା ଦେଇ। ଅର୍ଥାତ୍ ସ୍ୱାମୀଙ୍କର ଦୋଷ ଧରି ଅପମାନ ବା କଷ୍ଟ ଦେବା ଭଳି କଥା କହିବା ପାଇଁ ଠାକୁର ବାରଣ କରିଛନ୍ତି। କିନ୍ତୁ ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କୁ ବାଡ଼ାବାଡ଼ି କରୁଥିବେ କିମ୍ବା ଅସମ୍ମାନିତ କରୁଥିବେ, ସେ ସବୁକୁ ଠାକୁର ପ୍ରଶ୍ରୟ ଦେଇନାହାନ୍ତି। ଯେଉଁଠି ନାରୀମାନଙ୍କ ନିମନ୍ତେ ରାମାୟଣ ଓ ମହାଭାରତ ହେଇପାରୁଛି, ନାରୀମାନଙ୍କର ସଂକଳ୍ପ ଏତେ ଦୃଢ଼, ସେମାନେ ତାଙ୍କର ଅବାଟ ଆଡ଼କୁ ଯାଉଥିବା ସ୍ୱାମୀଙ୍କୁ ଠିକ୍ ବାଟକୁ ଫେରାଇ ଆଣିବାର ଶିକ୍ଷା ଠିକ୍ ଜାଣିଛନ୍ତି। ଏ ଶିକ୍ଷା କିନ୍ତୁ କେବଳ ସ୍କୁଲ ଏବଂ ୟୁନିଭର୍ସିଟିର ଶିକ୍ଷା ନୁହଁ। ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ନାରୀ କାହାର ପାଦର ପାଣ୍ଡୋଇ ନୁହେଁ, ନାରୀ କାହାର ପଦସେବା କରିବାକୁ ହିଁ ଜନ୍ମ ନେଇନାହାନ୍ତି। ନାରୀମାନେ ବହୁତ ଊର୍ଦ୍ଧ୍ୱରେ, କିନ୍ତୁ ସ୍ୱାମୀ, ବାପା, ମା, ଶାଶୁ, ଶ୍ୱଶୁର କିମ୍ବା ଅନ୍ୟାନ୍ୟ ଗୁରୁଜନଙ୍କର ପଦସେବା କରିଦେଲେ ନାରୀ ଛୋଟ ହୋଇଯାଆନ୍ତି ନାହିଁ, ବରଂ ଏହାଦ୍ୱାରା ନାରୀମାନଙ୍କର ମହନୀୟତା ପରିପ୍ରକାଶ ହୁଏ। ପ୍ରକୃତି ସବୁବେଳେ ନାରୀଙ୍କୁ ମହନୀୟା ଓ ପୂଜନୀୟା କରି ଜନ୍ମ ଦେଇଛି। ଗୋଟିଏ ଶ୍ଲୋକ ରହିଛି, କିନ୍ତୁ କ୍ଷମା କରିବେ, ମୋର ସେ ଶ୍ଲୋକଟି ମନେ ନାହିଁ, ଭାବାର୍ଥଟି କହୁଛି। ନାରୀମାନେ କାର୍ଯ୍ୟରେ ହୋଇଥାନ୍ତି ମନ୍ତ୍ରୀ ସଦୃଶା, କାର୍ଯ୍ୟକୁ ପରିଣତ କରିବାରେ ଦାସୀ ସଦୃଶା, ଭୋଜନ ଦେବାରେ ମାତୃ ସଦୃଶା, ଶୟନ ସମୟରେ ସ୍ୱର୍ଗର ଅପ୍ସରୀ ସଦୃଶା, କ୍ଷମା ଦେବାରେ ଧରିତ୍ରୀ ସଦୃଶା ଓ ଧର୍ମ କ୍ଷେତ୍ରରେ ସେ ହେଉଛନ୍ତି ଅନୁକୂଳା। ନାରୀ କିଏ ଓ ନାରୀ କେମିତି ହେବା ଦରକାର, ସେ ସବୁକିଛି ଠାକୁର ନାରୀର ନୀତି ବହିରେ କହିଯାଇଛନ୍ତି। ପଞ୍ଚାନନ ସରକାର ଓ ତାଙ୍କର ପତ୍ନୀ ଭାବିମା ତାଙ୍କର ଜମା ପଡ଼େନି, ସବୁବେଳେ ଦୁହେଁ ଝଗଡ଼ା ଲାଗନ୍ତି। ତେଣୁ ତାଙ୍କୁ ବୁଝାଇବାକୁ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କର ଇଏ ନାରୀର ନୀତି ବହି। ସେ ଦୁହିଁଙ୍କର ଝଗଡ଼ା ଆଳରେ ଠାକୁର କିନ୍ତୁ ଆମକୁ ଦେଇଯାଇଛନ୍ତି ନାରୀର ଶିକ୍ଷା। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯାହା କିଛି ମୁଁ ଯାଜନ ଶୁଣି ଗ୍ରହଣ କରିଛି, ସେସବୁକୁ ମୁଁ ମୋ ଭାଷାରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଯଦି ମୋର କହିବାରେ କିଛି ତ୍ରୁଟି ରହିଯାଉଥିବ ତେବେ ମୋତେ କ୍ଷମା କରିବେ। ରହୁଛି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ।